ଫୋକସ୍ ଅନ୍ ନେସନ୍, ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ। ଫୋକସ୍ ଅନ୍ ନେସନ୍, ପୁଣି ଥରେ ଚାଲିଲା ପାର୍କ। ସଫେଇ କାର୍ଯ୍ୟରେ ଯୋଗ ଦେଲେ ବିଧାୟକ। ଗତକାଲି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ଡାବୁଗାଁ ସରପଞ୍ଚ ଓ ଅନ୍ୟ ଅଧିକାରୀଙ୍କ ସମେତ ଡାବୁଗାଁ କଲେଜ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଡାବୁଗାଁ ବ୍ଲକର ଡାବୁଗାଁଠାରେ ଥିବା ମହାତ୍ମା ଗାନ୍ଧୀ ପାର୍କର ସଫେଇ କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଉକ୍ତ ପାର୍କଟି ବନ୍ଦ ରହିଥିବା ନେଇ କେହି ସେହି ପାର୍କକୁ ଯାଉନଥିଲେ କି କେହି ସଫା ମଧ୍ୟ କରୁନଥିଲେ। ହେଲେ ଗତକାଲି ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଡାବୁଗାଁ କଲେଜର କିଛି ଛାତ୍ରଛାତ୍ରୀ ଏବଂ କିଛି ଭଦ୍ର ବ୍ୟକ୍ତିଙ୍କ ସହଯୋଗରେ ଉକ୍ତ ପାର୍କର ସଫେଇ କରି ପାର୍କଟିକୁ ପୁଣି ଥରେ ଚଳାଇଥିବା ଜଣାଯାଇଛି। ଆମର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆମେ ଚାଲିବୁ। ପ୍ରତ୍ୟେକ ଗାଁରେ ଯେତେବେଳେ ଗଲେ ବି ଆମେ ଦେଖୁଛୁ ଯେଉଁଠି ଟ୍ରେନ୍ ପାଖରେ ଅସୁବିଧା ଅଛି, ଟ୍ରେନ୍ର ବ୍ୟବସ୍ଥା କରିବା ପାଇଁ ଆମେ ସଫା କରୁଛୁ। ସେ ଅଞ୍ଚଳର ସେ ଗାଁର ଜନସାଧାରଣ ବି ସହଯୋଗ କରୁଛନ୍ତି। ଆଜି ଯେମିତି ଆମର ପଞ୍ଚାୟତସ୍ତରୀୟ ନେତାମାନେ ଆସୁଛନ୍ତି, ବ୍ଲକସ୍ତରୀୟ ନେତାମାନେ ଆସୁଛନ୍ତି, ସମସ୍ତ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରୁ ଦେବାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ। Please subscribe our channel, click on bell icon to get latest updates, and don't forget to like, comment and share.